ଇନା ତୁମର ଫିଲିଂଟା କେମିତି ଲାଗୁଛି ଟିକେ କୁହ? ଫିଲିଂଟା ତ ବହୁତ ବଢିଆ ଲାଗୁଛି। ଆଉ ରିମିଣି ହାଟ ତ ମୁଁ ଯାଇକି ନାହିଁ ବେଶୀ। ରିଙ୍ଗୁଡି ହାଟ ଯାଉ କି ନାଇଁ? ମୁଁ ଆଗରେ ଯାଉଥିଲି, ଏବେ ଜଷ୍ଟ ଯାଇକି ନାହିଁ। ଆମର ଝୁମ୍ପୁରାଟା ଟିକେ ଲକ୍ଷ୍ମୀ ବସ୍ ଚାଲିଛି ତ। ଝୁମ୍ପୁରାରେ ଟିକେ ଭଲ ମାଲ ମିଳୁଛି ନାଇଁ କି? ହଁ, ଲକ୍ଷ୍ମୀ ବସ୍ ଟା ଚାଲିଛି, ସେଇ ସୁବିଧାରେ। ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆସିଛେ ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ ଯିବା। ଏଇଟା ହେଉଛି ହୁଣ୍ଡୁଡା ଗ୍ରାମ। ତ ଏଇଠି ଜଣେ ଆମର ଷ୍ଟାର, ଯିଏକି ବର୍ତ୍ତମାନ ଓଡ଼ିଶାରେ ଚଢ଼ ସୃଷ୍ଟି କରୁଥିବା, ସେ ଆଉ କେହି ନୁହନ୍ତି, ଗାର୍ଦି ଭାଇ। ଆଉ ହଁ, ଆପଣମାନେ ତ କେବେ ଗରମ ଭାତ ସୋରିଷ ତେଲ ଖାଇନଥିବେ, ତ ଦେଖନ୍ତୁ ମୁଁ କେମିତି ଖାଉଛି। ଏଇଟା ହଉଛି ବିଲାତି ଆଇଟମ, ଆଉ ଆପଣ ମାନେ ତ କେବେ ଖାଇନଥିବେ ତ। ଓହୋ, ସେ ବାଜ୍ୟ କଥା ଛାଡେ, ବେକାର କଥାବାର୍ତ୍ତା କରୁଛି, ଶୁଣୁ। ବଡ଼ ଧରିଛି, ଆପଣ ମାନେ କେବେ ବି ଦେଖିନ। ତାଙ୍କୁ ଦେଖା କରିବା, ଦେଖିବା ଘରେ ଅଛି କି ନାହିଁ। ତ ଆମେ ପାଖାପାଖି 8 କିଲୋମିଟର ହେବ ଆମର ଘରଠାରୁ ନା, ବାଲିବନ୍ଧରୁ 4 କିଲୋମିଟର ଭିତରେ ଆସିଛୁ। ଏଇଟା ତାଙ୍କର ଗାଁରେ ଫାଷ୍ଟ ପୁଲିଆ, ତାପରେ ଏଇଠୁ ପୁଲିଆରୁ ଆଉ କିଛି ଦୂରରେ ତାଙ୍କ ଘର ମିଳିବ। ତ ସେଇଟା ହିଁ ସେ ଘରେ ଥିଲେ ତ ଭଲ କଥା। ତ ଆମେ ତାଙ୍କୁ ବର୍ତ୍ତମାନ ଭେଟ କରିବା ଏବଂ ଆଉ ଡେରି ନକରି ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିଥିଲେ ଗାର୍ଦି ଭାଇ ପାଖକୁ। ତ ଏଇଠି ଆମର ଆସିଲା ବେଳେ ଏଇଠି ବାଟରେ ଦେଖା ହେଇଗଲା। ତ ଏଇ ହେଉଛି ବୋଧେ ଗାର୍ଦି ଭାଇ। ଗାର୍ଦି ଭାଇ ନା କିଏ? ହଁ ହଁ ଆଚ୍ଛା, ତ ଏଇଠି କଣ କରୁଛ? ଯାଇଥିଲି ସେପଟେ। ଗାର୍ଦି ଭାଇ, ହଁ। ତୁମର ପୁରା ନାଁଟା କଣ? ମୁଁ ତ ଗାଧି ମୁଣ୍ଡା। ଆଚ୍ଛା, ଆଡେ କୁଆଡେ ଯାଇଥିଲ? ଯାଇଥିଲି ସେପଟେ ସ୍କୁଲ ଟିକେ, ଆଜି ଶନିବାର ତ ସେଇଥିପାଇଁ। ସ୍କୁଲରେ ପାଠ ପଢୁଛ ନା କି? ନାଇଁ, ଛୁଆଟା ଟିକେ ସ୍କୁଲରେ ପାଠ ପଢୁଛି, ସେ ରାସ୍ତାରେ ଏଠି ଆଣିକି ଯାଇଥିଲେ ଆଉ ଛୁଆଟା ନି ଆଉ। ତ ଫାଇନାଲି ଏ ହେଉଛି ଆମର ଗାର୍ଦି ଭାଇ। ତ ଗାର୍ଦି ଭାଇ, ତ ଯେତେବେଳେ ବି ଆମର ରିଭିଡି ଆଡେ ଯିବ ବୋଲେ ଟିକେ ଫୋନ ଫାନ କରବ। ଆଉ ମାନେ ଖାସି ଫାସି ଇନା ତ ତୁମେ ଆମର ହିରୋ କି ନାଇଁ? ହଁ ହଁ ଇନା ତୁମର ଫିଲିଂଟା କେମିତି ଲାଗୁଛି ଟିକେ କୁହ? ଫିଲିଂଟା ତ ବହୁତ ବଢିଆ ଲାଗୁଛି। ଆଉ ରିମିଣି ହାଟ ତ ମୁଁ ଯାଇକି ନାହିଁ ବେଶୀ। ରିଭିଡି ହାଟ ଯାଉ କି ନାଇଁ? ମୁଁ ଆଗରେ ଯାଉଥିଲି, ଏବେ ଜଷ୍ଟ ଯାଇକି ନାହିଁ। ଆମର ଝୁମ୍ପୁରାଟା ଟିକେ ଲକ୍ଷ୍ମୀ ବସ୍ ଚାଲିଛି ତ। ଝୁମ୍ପୁରାରେ ଟିକେ ଭଲ ମାଲ ମିଳୁଛି ନାଇଁ କି? ହଁ, ଲକ୍ଷ୍ମୀ ବସ୍ ଟା ଚାଲିଛି, ସେଇ ସୁବିଧାରେ ଝୁମ୍ପୁରା ଯାଉଛୁ। ଆଉ କୋଉ ଦିନ ଟିକେ ରିମିଣି ଆଡେ ଗଲେ ଫୋନ ଫୋନା କରିଦେବି। ନିହାତି। ଟିକେ ଆମର ନମ୍ବର ଅଛି ତ, ନିହାତି ଫୋନ କରିବ, ହେଲା କି? ଆଉ ସେପଟେ ଆମର ରିଭିଡିରେ ବି ମାନେ ଅରିଜିନାଲ ବାଲା ମିଳୁଛି, ହେଲା? ହଁ ହଁ ତ ଯିବ ବୋଲେ ଜାଣିପାରିବ ଆଉ। ହଉ। ଆଉ ଟିକେ ଆମର ଅଡିଏନ୍ସ କୁ କି ଟିକେ କୁହ ଟିକେ। ଆଉ ଆମର ଯୋଉ ତମର ଚ୍ୟାନେଲ ନାଁଟା କଣ ଥିଲା? ଏ ଚନ୍ଦ୍ରଶେଖର ମାଝୀ। ଚନ୍ଦ୍ରଶେଖର ମାଝୀ। ଆଉ ଭାଇ ବି ସେ ମୋରସମାରୁ ଆସିଥିଲେ, ସେମାନେ ବି ଟିକେ ଏମିତି ବ୍ଲଗ ଫ୍ଲଗ ଭିଡିଓ ବନାନ୍ତି। ଆଉ ତାଙ୍କୁ ବି ଟିକେ କିଛି ସପୋର୍ଟ କରନ୍ତୁ, କାହିଁକି ନା ସିଏ ବି ମେହନତ କରୁଛି ଭିଡିଓ। ଆଉ ଯୋଉମାନେ ଭିଡିଓ କ୍ରିଏଟର ହେଇଥିବେ, ସେଇମାନେ ହିଁ ଜାଣିଥିବେ କୋଉ ଭଳିଆ ଟିକେ ମେହନତ ହୁଏ। ଆଉ ଭାଇ ବି ବ୍ଲଗ ଫ୍ଲଗ କରୁଛି, ତାକୁ ଆଉ ବି ଟିକେ ଆଉ ଟିକେ ମୁଁ ଟିକେ ରିକ୍ୱେଷ୍ଟ କରିବି, ତୁମର ଗୋଟେ ଡାଇଲଗ ଗୋଟେ ହେଇଯାଉ, ଯୋଉଟା ତୁମର ଭାଇରାଲ ହେଇଛି ବେଶୀ। ଆଉ ହଁ, ଆପଣ ମାନେ ତ କେବେ ଗରମ ଭାତ ସୋରିଷ ତେଲ ଖାଇନଥିବେ, ତ ଦେଖନ୍ତୁ ମୁଁ କେମିତି ଖାଉଛି। ଆପଣ ମାନେ ନା କଣ, ଟିକେ ତୁମର ଭାଷାରେ ଟିକେ କହିଦିଅ। ସେଇଟା ତ ଡାଇଲଗ ଟା ଥିଲା କମନ, ମୁଁ ତ ଯାହା ଏମିତି ମନେ ଅଛି ଟିକେ ମାରିଦିଅ ଟିକେ। ଏଇଟା ହଉଛି ମାଇକ୍, ଆଉ ଆପଣ ମାନେ ତ ଦେଖିନଥିବେ ଏଇଭଳିଆ ମାଇକ୍। ଏ ଦେଖନ୍ତୁ, ମୁଁ ଧରିକି କଥା ହଉଛି ଆଉ। ତ ଯାହା ବି ହଉ ଗାର୍ଦି ଭାଇ, ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଘର ଆନେ ଗଲେ ଟିକେ ଫୋନ ଫାନ କରିବେ, ହଁ? ହଁ ହଁ ନିହାତି। ଆଇଫୋନ ଟା କିଣିଛ, କିନ୍ତୁ କେବେ ଖାସି ମାଂସ ଟିକେ ଖାଇବ ମାନେ ଦେବ, ସେଇଟା ଆଶା କରୁଛୁ। ଆଉ କେବେ ଦେବ? ଦେବା ଦେବା, ରୁହ, ଆମର ଟିକେ ସେ ମାଘେ ପରବ ଟା ସରୁ। ଟିକେ ହାଣ୍ଡିଆ ଟା ହେଇଯାଉନି କି? ହଁ। ଆଉ ଭାଇ ଗୋଟେ ନୂଆ ମୋବାଇଲ ଆଣିଛନ୍ତି, ତ କଂଗ୍ରାଚୁଲେସନ। Thank you. ତ ଏଇଭଳିଆ ଆପଣ ମାନେ କି କହିବୁ ଗାର୍ଦି ଭାଇ, ଭିଡିଓ ଫିଡିଓ ଛାଡ, ଆମେ ମାନେ ତୁମର ଗୋଟେ ଗୋଟେ ବଡ ବଡ ଫ୍ୟାନ ଆଉ ହଁ ହଁ କିନ୍ତୁ ଆମେ ଏମିତି ଚଲାବୁଲା ଫ୍ୟାନ, ହେଲା କି? ହଁ ହଁ ତ ବହୁତ ବହୁତ ଧନ୍ୟବାଦ, ଠିକ ଅଛି। ହଉ। ଆଉ ଠିକ ଥରେ ଅଛି। ଦେଖା ହବା, ହେଲା? ହଉ।